ମାମା, ତମେ ପା କହୁଥିଲ ବନ୍ଦନା ଆଣ୍ଟି ଆମ ଘରକୁ ଆସିବେ ବୋଲି, କାହିଁ ଆସିନାହାନ୍ତି ତ? ହଁ ଆସିବ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? କାହିଁକି ନା ସେ ଗଲା ଥର ମୋତେ କହିଥିଲେ ନେକ୍ସଟ ଟାଇମ୍ ସେ ଆମ ଘରକୁ ଆସିଲେ ମୋ ପାଇଁ ବଢ଼ିଆ ଗିଫ୍ଟ ଆଣିବେ। ଓ, ସେଥିପାଇଁ ତୁ ତା ଆସିବା ବାଟକୁ ଚାହିଁ ବସିଛୁ। ହେଇ ତ ଆସିଲାଣି ବୋଧେ। ହାଇ ରାଗିଣୀ, ଆରେ ଆ, ତତେ ହିଁ ଅପେକ୍ଷା କରିଥିଲି। ନମସ୍କାର aunty. God bless you Pooja, ସୁନା ଝିଅଟା। ହଉ ତୁ ଏଇଠି ପୂଜା ସାଙ୍ଗରେ କଥା ହେଉଥା, ମୁଁ ଟିକେ ଆସୁଛି। ହଁ ତୁ ଯା। ଆଉ ପୂଜା, ତୋ ପଢ଼ାପଢ଼ି କେମିତି ଚାଲିଛି? ମନ ଦେଇ ପଢ଼ୁଛୁ ତ? ହଁ ଆଣ୍ଟି। ଆରେ ହଁ, ମୁଁ ତୋ ପାଇଁ କିଛି ଆଣିଛି, ନେ, ଏଇଟା ତୋ ପାଇଁ। Thank you aunty. ଆରେ ସେ ତ ଏଇ ଗିଫ୍ଟ ପାଇଁ ତ ଆସିବା ବାଟକୁ ଚାହିଁ ବସିଥିଲା। ଆରେ ଛୋଟ ପିଲା ସେମିତି ହେବେନି। ହଉ ନେ, ତୁ ଟିକେ ଜଳଖିଆ ଖାଇଦେ। ପୂଜା ତୁ ଯା ମା, ଖେଳିବୁ। ହଉ ମାମା। ଆରେ ପୂଜା, ତୋ ହେୟାର କ୍ଲିପ୍ ତ ବହୁତ ସୁନ୍ଦର ହେଇଛି, କୋଉଠୁ ଆଣିଲୁ? ଏଇଟା ମୋ ମାମାଙ୍କ ସାଙ୍ଗ ବନ୍ଦନା ଆଣ୍ଟି ମୋତେ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ମୋତେ ଥରେ ପିନ୍ଧିବାକୁ ଦେବୁ? ନାଇଁ, ଏଇଟା ମୋର, ମୁଁ କାହାକୁ ଦେବିନି, ମୋର ଭାଙ୍ଗିଯିବ। ହଉ ହଉ ନ ଦେ, ଚାଲେ ଖେଳିବା। କୁଆଡ଼େ ଗଲା? ଓହୋ, କୋଉଠି ଯେ ରଖିଦେଲି, କେତେ ବେଳଠୁ ଖୋଜିଲିଣି, କୋଉଠି ବି ମିଳୁନି। ମାମା ଟିକେ ଶୁଣିଲ। କଣ ହେଲା ପୂଜା? ମାମା, ବନ୍ଦନା ଆଣ୍ଟି ଯୋଉ ହେୟାର କ୍ଲିପ୍ଟା ଆଣିଥିଲେ ସେଇଟା ମୋତେ ମିଳୁନି, କୋଉଠି ଅଛି ତମେ ଦେଖିଛ କି? ମୁଁ ତ ଦେଖିନି, ଭଲ କି ଖୋଜ, କୋଉଠି ଥିବ। ସବୁଆଡ଼େ ଖୋଜି ସାରିଲିଣି ମାମା, କୋଉଠି ବି ପାଉନି। ବୁଝିଲି, ସେଇଟା ମନା ଚୋରି କରି ନେଇଛି। ଆରେ ସେମିତି କଣ କହୁଛୁ? ହଁ ମାମା, ତାକୁ ସେଇଟା ବହୁତ ପସନ୍ଦ ଥିଲା। ପସନ୍ଦ ଥିଲା ବୋଲି କଣ ନେଇଗଲା? ଦେଖ କୋଉଠି ରଖିଥିବୁ। ନା, ମୁଁ ଜାଣିଛି, ସେ ହିଁ ନେଇଛି। ଆରେ ମୋନା, ସେଦିନ ମୁଁ ଯୋଉ ହେୟାର କ୍ଲିପ୍ଟା ପିନ୍ଧିଥିଲି ସେଇଟା ମୁଁ ପାଉନି, ଆଉ ମୁଁ ଜାଣିଛି ସେଇଟା ତୁ ହିଁ ନେଇଛୁ। ଆରେ ମୁଁ କାହିଁକି ନେବି? ହଁ ତୁ ହିଁ ନେଇଛୁ, କାରଣ ତୁ ସେଦିନ ମତେ ପିନ୍ଧିବୁ ବୋଲି ମାଗୁଥିଲୁ, ମୁଁ ମନା କରିଥିଲି, ସେଥିପାଇଁ ତୁ ଚୋରି କରି ନେଇଯାଇଛୁ। ନାଇଁ ପୂଜା, ମୋତେ ବିଶ୍ୱାସ କର, ମୁଁ ତ ନେଇନି। ତାହେଲେ ତୁ ମାନିବୁନି। ଠିକ ଅଛି, ମୁଁ ସମସ୍ତଙ୍କୁ କହିଦେବି ତୁ ଗୋଟେ ଚୋରଣୀ, ତୋ ସହିତ କେହି ବି ସାଙ୍ଗ ହେବେନି। ପ୍ଲିଜ ପୂଜା, ସେମିତି କହନା। ଆରେ ପୂଜାର ହେୟାର କ୍ଲିପ୍ ତ ଏଇଠି ପଡିଛି। ଏ ଝିଅଟା ବି ଏଣେ ତେଣେ ଜିନିଷ ପକାଇ ଅନ୍ୟକୁ ଦୋଷ ଦେବ। ଆସୁ ଆଜି। ପୂଜା, ତୋ ହେୟାର କ୍ଲିପ୍ ପାଇଲୁ? ପାଇବି କେମିତି? ସେଇଟା ତ ମନେ ଚୋରି କରି ନେଇଗଲା। କୋଉଠି ଥିଲେ ସିନା ପାଇବି। ତୁ କଣ ମନାକୁ କିଛି କହିଲୁ? ହଁ ତାକୁ ପଚାରିଲି, ସେ କିନ୍ତୁ ମାନିଲାନି, ଭଲ କି ଦିଟା ଶୋଧିକି ଆସିଛି। ପୂଜା ନେ ତୋ ହେୟାର କ୍ଲିପ୍। କେବେ କିଛି କଥାରେ ପ୍ରମାଣ ନ ପାଇ କାହାକୁ ବି ଦୋଷ ଦେବୁନି। ଏଇଟା ମୁଁ ଘର ଅଳିଲା ବେଳେ ଖଟ ତଳୁ ପାଇଲି। ଭଲ କି ନ ଖୋଜି ଅନ୍ୟକୁ ଚୋର କହୁଛୁ? ଜାଣିଛୁ ତୋ କଥା ତାକୁ କେତେ କଷ୍ଟ ଲାଗିଥିବ? ଯା ଏବେ ତାକୁ କ୍ଷମା ମାଗିବୁ। ସରି ମାମା, ଭଲ କି ନ ଖୋଜି ମୁଁ ମନାକୁ କେତେ କଥା କହିଦେଲି। ମୁଁ ତାକୁ ନିଶ୍ଚୟ କ୍ଷମା ମାଗିବି। କିନ୍ତୁ ମାମା, ମୋର ଗୋଟେ ଇଚ୍ଛା, ମୁଁ ତାକୁ ଠିକ ଏମିତି ହେୟାର କ୍ଲିପ୍ ଗିଫ୍ଟ ଦେବି। ଠିକ ଅଛି, ମୁଁ ଆଜି ମାର୍କେଟରୁ ଆଣିଦେବି। ମନା, କଣ ବସିଛୁ? ହଁ ବସିଛି। ତୁ କାହିଁକି ଆସିଛୁ? ମୁଁ ତ ଚୋରଣୀ ନା, ମୋ ସାଙ୍ଗରେ କାହିଁକି କଥା ହଉଛୁ? ମତେ କ୍ଷମା କରିଦେ ମନା, ମୁଁ ତତେ ଭୁଲ ବୁଝିଥିଲି। ହେୟାର କ୍ଲିପ୍ଟା ଆମ ଘରେ ହିଁ ପଡ଼ିଥିଲା, ମାମା ଖୋଜିକି ଦେଲେ। କିଛି ନ ବୁଝି ମୁଁ ତତେ ଚୋରଣୀ କହିଦେଲି, ପ୍ଲିଜ ମତେ କ୍ଷମା କରିଦେ। ଠିକ ଅଛି, କିନ୍ତୁ ତୁ ଯଦି ସେଇଟା ପାଇନଥାନ୍ତୁ ମତେ ସବୁଦିନ ପାଇଁ ଚୋରଣୀ ଭାବିଥାନ୍ତୁ ନା? ହଁ ରେ, ଆଉ କେବେ ବିନା ପ୍ରମାଣରେ କାହାକୁ ଦୋଷ ଦେବିନି। ଏଇଥର ମତେ କ୍ଷମା କରିଦେ। ହଉ, ଟିକେ ପଛକୁ ବୁଲିଲୁ। ସରପ୍ରାଇଜ! ମୁଁ ମୋ ମାମାଙ୍କୁ କହି ତୋ ପାଇଁ ଠିକ୍ ସେମିତି ଗୋଟେ ହେୟାର କ୍ଲିପ୍ ଆଣିଛି। Thank you ପୂଜା। ଆଣ୍ଟିଙ୍କୁ ବି ମୋ ତରଫରୁ thanks କହିଦେବୁ। ହଉ, ଠିକ୍ ଅଛି, ଚାଲ ଖେଳିବା।